ଅରୁ ଅରଟ ଅଖ। ଆରୁ ଆଖୁ ଆତ। ହର୍ଷେଇ ଇରୁ ଇଞ୍ଜିନ୍ ଇଟା। ଦୀର୍ଘଇରୁ ଈଶ୍ୱର ଈଶ। ହର୍ଷଉରୁ ଉଡ଼ାଜାହାଜ ଉଦୟ। ଦୀର୍ଘଉରୁ ଉଣା ଉଖଳ। ରୁରୁ ଋଷି ଋଣ। ରୁରୁ ଋତୁ। ଏରୁ ଏକ ଏଡ଼ି। ଅଇରୁ ଐରାବତ ଐର। ଅରୁ ଅଠ ଅଟ। ଔରୁ ଔପନ୍ୟାସିକ ଔଷଧ। କରୁ କଳସ କମଳା। ଖରୁ ଖଟ ଖଇ। ଗରୁ ଗଛ ଗଧ। ଘରୁ ଘର ଘଣ୍ଟା। ଉଅଁର କିଛି ଶବ୍ଦ ନଥାଏ, ମାତ୍ର ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରିପାରିବା, ଯଥା ଉଅଁ ଯୁକ୍ତ କ ଅଙ୍କ, ଉଅଁ ଯୁକ୍ତ ଖ ଉଙ୍ଖ। ଚରୁ ଚକ ଚଷମା। ଛରୁ ଛତା ଛତୁ। ବର୍ଗେଜ ଚରୁ ଜଳ ଜଟ। ଝରୁ ଝରଣା ଝରକା। ନିୟରେ କିଛି ଶବ୍ଦ ନଥାଏ, ମାତ୍ର ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରିପାରିବା, ଯଥା ନିୟ ଯୁକ୍ତ ଚ ଅଞ୍ଚ, ନିୟ ଯୁକ୍ତ ଛ ଅଂଛ। ଟରୁ ଟଗର ଟଙ୍କା। ଠରୁ ଠକ କଠଉ। ଡରୁ ଡଙ୍ଗା ଡମ୍ବରୁ। ଢରୁ ଢମଣା ଢମା। ମୂର୍ଦ୍ଧଣ୍ୟର ଆରମ୍ଭରେ କୌଣସି ଶବ୍ଦ ନଥାଏ, ତେଣୁ ବଣ ଶରଣ। ତରୁ ତରଭୁଜ ତକିଆ। ଥରୁ ଥଳି ଥାଳି। ଦରୁ ଦଶ ଦଉଡ଼ି। ଧରୁ ଧନୁ ଧରା। ଦନ୍ତେନ ନରୁ ନଖ ନଳ। ପରୁ ପଇଡ଼ ପଥର। ଫରୁ ଫଳ ଫସଲ। ବରୁ ବର୍ଷା ବଗ। ଭରୁ ଭଜନ ଭଗବାନ। ମରୁ ମଟର ମଗର। ଅନ୍ତସ୍ତଜ ଜରୁ ଯମ ଯବ। ରରୁ ରସ ରଥ। ଉଅକୁ ଆଗରେ ରଖି କୌଣସି ଶବ୍ଦ ଗଠନ କରିହେବ ନାହିଁ। ଏହାକୁ ମଝିରେ ରଖି ବା ଶେଷରେ ରଖି ଶବ୍ଦ ଗଠନ ହୋଇପାରିବ, ଯେପରି ଟାୱାର ତାୱା। ତାଲବେଶ ସରୁ ଶଗଡ଼ ଶଙ୍ଖ। ମୁଦ୍ରିଶ ସରୁ ଷଟ୍କଣ ଷଣ୍ଢ। ତନ୍ତେଶରୁ ସପୁରୀ ସପେତା। ହରୁ ହରିଣ ହସ। କ୍ଷରୁ କ୍ଷତ କ୍ଷମା। ୟକୁ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ କରିହେବ ନାହିଁ। ଏହାକୁ ମଝିରେ ଓ ଶେଷରେ ରଖି ଶବ୍ଦ ଗଠନ କରିହେବ, ଯେପରି ଗୟଳ ନୟନ। ଲରୁ ଲଙ୍କା ଲତା। ଭିଡ଼ିଓଟି
भल लगिले निश्चित भाव में वीडियो को शेयर एंड लाइक करंतु एवं आम चैनल को सब्सक्राइब करंतु। थैंक यू।